ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ତ ମୁଢ଼ି ଖାଇଥିବେ, କିନ୍ତୁ ମୁଢ଼ିକୁ ଏମିତି ଥରେ ଆପଣ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ। କେମିତି କ'ଣ ଭାଜିବେ, ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ପ୍ରଥମେ କରେଇଟିକୁ ଗରମ କରିନିଅନ୍ତୁ। କରେଇଟି ଗରମ ହେଲା ପରେ 2 ଚାମଚର ତେଲ ଦିଅନ୍ତୁ। ତେଲ ଅଳ୍ପ ଟିକେ ଗରମ ହେଲା ପରେ ସେଥିରେ କଞ୍ଚା ବାଦାମକୁ ଦିଅନ୍ତୁ ଏବଂ ତାକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ବାଦାମ ଗୁଡ଼ାକ ଯେତେବେଳେ ଫୁଟିଯିବ ଏବଂ ଭଲରେ ଭାଜି ହୋଇଯିବ, ତାପରେ ଆପଣ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ ଏବଂ ସେଇ କଟା ହୋଇଥିବା ପିଆଜକୁ ଏ କଢ଼େଇରେ ଦିଅନ୍ତୁ ଏବଂ ପିଆଜକୁ ମଧ୍ୟ ବାଦାମ ସହିତ ଭାଜି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୋଟେ ମିନିଟ୍ ପାଇଁ ପିଆଜକୁ ଟିକେ ଭାଜି ସାରିବା ପରେ ଏବେ ଚାଲନ୍ତୁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି ଏବଂ ତାକୁ ପୁଣି ମୁଁ ଗୋଟେ ମିନିଟ୍ ପାଇଁ ଭାଜି ନେଉଛି, ଯେମିତି ପିଆଜ ସହିତ ହଳଦୀ, ଲୁଣ ଏବଂ ଲଙ୍କା ଗୁଣ୍ଡ ମଧ୍ୟ ଭାଜି ହୋଇଯିବ। 2 ମିନିଟ୍ ଆମେ ଏମିତି ତାକୁ ଭାଜି ସାରିବା ପରେ ଏବେ ଆମେ ଏଥିରେ ମୁଢ଼ିକୁ ଦେବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ମୁଢ଼ିକୁ ନେଇଯାଉଛି ଏବଂ କଢ଼େଇରେ ଦେଇକି ପୁଣି ମୁଢ଼ିକୁ ଆମେ ସେମିତି 2ରୁ 3 ମିନିଟ୍ ପାଇଁ ଭାଜି ନେବା, ଯେମିତି କ୍ରିସ୍ପି ହେବ ଏବଂ ବହୁତ ହିଁ ଭଲ ଲାଗିଥାଏ। ତ ତେଲ ଏବଂ ଏସବୁ ମସଲା, ବାଦାମ, ପିଆଜ ସହିତ ମୁଢ଼ିକୁ ଟିକେ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଆମେ ଭାଜି ନେବା। ଭାଜି ସାରିବା ପରେ ଏଥିରେ ଆମେ କିଛି ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେବା, କାହିଁକି ନା ଧନିଆ ପତ୍ରର ବାସ୍ନା ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ଏଠି ଧନିଆ ପତ୍ରକୁ ଭଲ ଭାବରେ ଧୋଇକି କାଟି ନେଇଛି ଏବଂ ସେଇ କଟା ହୋଇଥିବା ଧନିଆ ପତ୍ରକୁ ଏବେ ଆମେ ଏଇ ମୁଢ଼ି ଭଜାରେ ପକାଇବା। ତେବେ ଚାଲନ୍ତୁ, କଟା ହୋଇଥିବା ଧନିଆ ପତ୍ରକୁ ଏଥିରେ ଦେଇଦେବା। ଦେଇସାରିବା ପରେ ଟିକେ ଖଟା ଲାଗିଲେ ହିଁ ମୁଢ଼ିଟି ଭଲ ଲାଗିଥାଏ। ସେଥିପାଇଁ ମୁଁ ଅଳ୍ପ ଟିକେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେଇଛି ଏବଂ ତାକୁ ମଧ୍ୟ ପୁଣି ଭଲ ଭାବରେ ଟିକେ ଆମେ ମୁଢ଼ି ସହିତ ଏପଟ ସେପଟ କରି ମିକ୍ସ କରିଦେବା। ଆଉ ଏବେ ଦେଖନ୍ତୁ, ପୁରାପୁରି ଭାବରେ ମୁଢ଼ି ଆମର ଭାଜି ହୋଇସାରିଛି। ଏବେ ଆମେ ଏଥିରେ ମିକ୍ସଚର୍ କିମ୍ବା ଆପଣଙ୍କୁ ଯେଉଁଟା ବି ଭଲ ଲାଗେ, ଆପଣ ଏଥିରେ ନିମକି, ଗାଣ୍ଠିଆ କେଉଁଟା ବି ଦେଇକି ଖାଇପାରିବେ। ତ ମୁଁ ଏଥିରେ ଦେଖନ୍ତୁ ମିକ୍ସଚର୍କୁ ଦେଉଛି ଏବଂ ତାକୁ ମଧ୍ୟ ମୁଢ଼ି ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଏବେ ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଛି। ତେବେ ଏମିତି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। କ'ଣ ଆପଣଙ୍କୁ ବି ଏମିତି ମୁଢ଼ି ଭଜା ଭଲ ଲାଗେ? କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।